ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସାବିତ୍ରୀ ବ୍ରତ ଥିଲା, ଯେଉଁଥିପାଇଁ ମୁଁ ସଜବାଜ ହେଇକି ଏଇଠି ମନ୍ଦିରକୁ ପଳେଇ ଆସିଥିଲି। ଆମ ଘର ସାମ୍ନାରେ ଏଇଟା ଗୋଟେ ରାଧାକୃଷ୍ଣ ମନ୍ଦିର, ଯେଉଁଠି ମୁଁ ପ୍ରତିବର୍ଷ ସାବିତ୍ରୀ ପୂଜା ପାଇଁ ଆସେ। ଏ ମନ୍ଦିର ଭିତରେ ଆମର ସତ୍ୟବାନ ସାବିତ୍ରୀଙ୍କ ପ୍ରତିମା ଅଛି, ଯେଉଁଠିକି ଆମର ପୂଜା ଦିଆଯାଏ। ଗାଁର କିଛି ସ୍ତ୍ରୀ ଲୋକ ବି ଏଇଠି ଆସନ୍ତି। ଏଇଟା ଗୋଟେ ପାରିବାରିକ ମନ୍ଦିର। ତ ଏଇଟା ପୁରା ଆମ ଘର ସାମ୍ନାରେ, ଏକ୍ଜାକ୍ଟ ଆମ ଗେଟ୍ ବାହାରେ ଏଇ ମନ୍ଦିରଟା। ତ ରୋଡ଼ କ୍ରସ୍ କଲା ମାନେ ହିଁ ଆମର ଏଇ ମନ୍ଦିରଟା ପଡ଼ିବ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଆମର ଶାଢ଼ୀ, ଫଳମୂଳ ନେଇକି ପଳେଇ ଆସିଥିଲୁ ଆଉ ସବୁ ଏଇଠି ନନା ସଜେଇ ଦେଇଛନ୍ତି। ପୂଜା ବି ଆରମ୍ଭ ହେଇଗଲାଣି। ତ ପ୍ରଥମେ ଆମର ସଂକଳ୍ପ ହେଇକି ସମସ୍ତେ ବସିଯାଇଥିଲୁ। ବର୍ତ୍ତମାନ ପୂଜାର ସମସ୍ତ ବିଧି ଆରମ୍ଭ ହେଇଯାଇଥିଲା। ତ ଯାହା ବି ହଉ, ଆପଣମାନେ ଦେଖିଥିବେ ଯେ ମୋର ଯେକୌଣସି ପୂଜା ପଟଳ ବ୍ଲଗ୍ରେ ମୁଁ ପ୍ରାୟ ଦେଖେଇବାକୁ ଚେଷ୍ଟା କରେ ଯେ ରିଚୁଆଲ୍ସ ଗୁଡ଼ାକ। ତ ନନା ଆମର ଏଇଠି ସବୁ ପୂଜା କଲା ପରେ ଭୋଗ ପାଣି ଛଡ଼ଉଛନ୍ତି। ଭୋଗ ଲଗେଇ ସାରିଲା ପରେ ଆମର ଆଳତି ଆରମ୍ଭ ହୋଇଯାଇଥିଲା। ଏଇଟା ହେଉଛି ମନ୍ଦିରର ନାଟ ମଣ୍ଡପ, ଯେଉଁଠି ଆମର ସାବିତ୍ରୀଙ୍କ ପ୍ରତିମା ସ୍ଥାପନା କରାଯାଇଛି। ଆଉ ଏଇ ନାଟ ମଣ୍ଡପରେ କଂସାଳ ବଜେଇକି ଏସବୁ ଆଳତି ପାଇଁ ଆମେ ଏଠି ଛିଡ଼ା ହେଇଯାଇଥିଲୁ। ତ ତାପରେ ଆମର ଦେଖନ୍ତୁ, ଠାକୁରଙ୍କର ଗର୍ଭଗୃହ ଭିତରେ ଠାକୁର ସ୍ଥାପନ ହେଇଛନ୍ତି। ଏଠି ରାଧାକୃଷ୍ଣଙ୍କର ପ୍ରତିମା ଅଛି। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ଆଉ ରାଧାକୃଷ୍ଣଙ୍କର ସମସ୍ତ ନୀତିକାନ୍ତି ଏଠି ହୁଏ। ମନ୍ଦିରରେ ଠାକୁରଙ୍କର ପ୍ରସାଦ ଲାଗେ। ଏଇଟା ଗୋଟେ ପାରିବାରିକ ମନ୍ଦିର। ପାରିବାରିକ ମନ୍ଦିର ଏଇଥିପାଇଁ ଯେ ଏଇଟା ଗୋଟେ ପରିବାରର ପାଞ୍ଚ ଭାଇଙ୍କ ଭିତରେ ଏ ମନ୍ଦିରଟା ହେଉଛି ଅଛି। ତ ତଥାପି ଗ୍ରାମବାସୀ କିଛି ଲୋକ ଏଠି ପୂଜା ଦିଅନ୍ତି। ଠାକୁରଙ୍କ ସ୍ଥାନ ନା, କେହି କେବେ ମନା କରନ୍ତିନି। ବଟ୍ ଫିର୍ ବି ଆମର ଗ୍ରାମ ଦେବାଦେବୀ ଯେମିତିଆ ଥାଆନ୍ତି, ଏଇଟା ବି ଗୋଟେ ଗ୍ରାମ ଭିତରେ ଅନୁଷ୍ଠିତ ଥିବା ଯୋଗୁଁ ଏଇଟା ବି ଗାଁର ମନ୍ଦିର ଭିତରେ ଧରାଯାଏ। କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ପାରିବାରିକ ମନ୍ଦିର। ତ ଯାହା ବି ହଉ, ଆଳତିର ସମସ୍ତ ପ୍ରୋସିଜିଅର ଏଠି ଦେଖନ୍ତୁ। ଆଳତି ପରେ ଯେମିତିକା ଠାକୁରଙ୍କୁ ବିଞ୍ଚୁଣିରେ ବିଞ୍ଚାଯାଏ, ତାପରେ ଫୁଲ ଅର୍ପଣ କରାଯାଏ, ନନା ତାଙ୍କର ବିଧିବଦ୍ଧ ଭାବରେ ସବୁ କରିଥିଲେ। ତାପରେ ଆମର ସାବିତ୍ରୀ ବ୍ରତ ଯେଉଁ କଥା ନନା ତାକୁ ପଢ଼ିଥିଲେ। ପଢ଼ିବା ପରେ ଆମେ ସବୁ ବାହାରକୁ ଚାଲି ଯାଇଥିଲୁ। ଆମ ଆଳତି ଦାନି ବାହାରେ ରଖି ଦିଆ ହେଇଥିଲା। ସମସ୍ତେ ଏତେ ଭିଡ଼ରେ କ'ଣ ଗେଞ୍ଜରେ କେଉଁଠି ନିଆଁ ପଡ଼ିଯିବ, କ'ଣ ହେବ, ସେଥିପାଇଁ ଆଳତି ଦାନି ଆମର ବାହାରେ ରଖା ହେଇଥିଲା। ତ ଆମେ ସମସ୍ତେ ପୂଜା ସରିବା ପରେ ପଳେଇ ଯାଇଥିଲୁ ଆଳତି ନେବା ପାଇଁ ବାହାରକୁ। ଆଣ୍ଡ ବାହାରୁ ଆଳତି ନେଇକି ଆସିବା ପରେ ଏଠି ସମସ୍ତେ ଧାଡ଼ି କରିକି ଛିଡ଼ା ହେଇଯାଇଥିଲେ ବ୍ରତ ବାନ୍ଧେଇବା ପାଇଁ। ପ୍ରଥମେ ମୁଁ ଚାଲି ଯାଇଥିଲି ଆଳତି ନେବା ପାଇଁ, କାରଣ ଭାଉଜ ହାତରେ ମୋବାଇଲ ଥିଲା ଆଉ ସିଏ ହିଁ ସୁଟ୍ କରୁଥିଲା। ଭାଉଜ ଏଇଠି ଆମ ଘରକୁ ହିଁ ଆସେ ସାବିତ୍ରୀ ବ୍ରତ ପୂଜା କରାଇବା ପାଇଁ, କାରଣ ଆମ ଘର ପାଖରେ ମନ୍ଦିରଟା ପାଖ। ଇଭେନ୍ ମୋ ବାପ ଘର ବି ଏଇଠି ବହୁତ ପାଖରେ ପଡ଼େ। ତେଣୁ କରିକି ଭାଉଜ ପ୍ରାୟ ସାବିତ୍ରୀ ବ୍ରତ ପୂଜାଟା ତାର ବାହା ହେଇକି ଆସିଲା ପାଖରୁ ମୋ ଘରକୁ ଆସେ ଆଉ ଆମେ ଦୁହେଁ ମିଶିକି ଏଇ ସାମ୍ନା ମନ୍ଦିରରେ ହିଁ ପୂଜା ଦେଇଥାଉ। ଆମର ଏଠି ଜନ୍ମାଷ୍ଟମୀ ଉତ୍ସବ ବି ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ତ ସେ ଯାହା ବି ହଉ, ବର୍ତ୍ତମାନ ଆମେ ନଣନ୍ଦ ଭାଉଜ ଏଇଠି ବ୍ରତ ବନ୍ଧେଇ ଦେଇଥିଲୁ। ବ୍ରତ ବାନ୍ଧି ସାରିବା ପରେ ଆମେ ସବୁ ସ୍ତ୍ରୀ ଲୋକମାନେ ଯାଇଥିଲୁ। ଆମର ଏଇଠି ରିଚୁଆଲ୍ ଅଛି କି ସମସ୍ତଙ୍କର ପୂଜା ସରିଲା ପରେ ଯେଉଁ ସିନ୍ଦୁର ଦାନି ଆମେ ପୂଜାରେ ଲଗେଇଥିବୁ ନା, ସେ ସିନ୍ଦୁର ସମସ୍ତଙ୍କୁ ଆମେ ଲଗେଇବୁ। ମାନେ ପ୍ରତ୍ୟେକ ସଧବା ନାରୀ ଆଉ ଜଣେ ସଧବା ନାରୀ ସେଥିରେ ସିନ୍ଦୁର ଦେବ। ଆଣ୍ଡ ଯିଏ ଯାହାରଠୁ ବଡ଼ ହେଇଥିବେ, ସେ ତାଙ୍କଠୁ ଜୁହାର ହେଇକି ଆଶୀର୍ବାଦ ନେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ସାବିତ୍ରୀ ବ୍ରତ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ନିହାତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଣ୍ଡ ଆଜିକା ଦିନରେ ଆମେ କେବଳ ମନ୍ଦିର ଇଏ ପୂଜା କରୁନି, ଆମେ ଘରେ ଗଲା ପରେ ସ୍ୱାମୀଙ୍କୁ ବି ପୂଜା କରିଥାଉ। ସେଇଟା ତ ମୁଁ ଏ ଭିଡ଼ିଓରେ ଦେଖେଇ ନାହିଁ, ବଟ୍ ଯେତିକି ଦେଖେଇଛି, ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।